हाँ मते निद होनी निद होनी ମୁଁ କଣ କରିବି? ଗୋଟେ ପ୍ରଶ୍ନ ପଚାରୁଛି ସୋରିଷ ତେଲ ତ ସୋରିଷରୁ ବାହାରୁଛି ବାଦାମ ତେଲ ତ ବାଦାମରୁ ବାହାରୁଛି ହେଲେ ବେବି ଅଏଲ ତେଲ କୋଉଟାରୁ ବାହାରୁଛି? ତ ମୁହଁରୁ ବାହାରିଛି ରାତି ଅଧରୁ ନ ଶୋଇକି ଫାଷ୍ଟ ଚଲେଇଛି ଏଠି। ମା ହଁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ପଚାର ବେକାରିଆ ପ୍ରଶ୍ନ ପଚାରିବୁନି ଭଲ ପ୍ରଶ୍ନ ପଚାରିବୁ ଯଦି ପଚାର। ହଉ ମୁଁ ଭଲ ପ୍ରଶ୍ନ ପଚାରୁଛି। ଆଗେ ମଞ୍ଜି ହେଇଥିଲା ନା ଆଗେ ଫଳ ହେଇଥିଲା? ମଞ୍ଜି ହେଇଥିଲା ମଞ୍ଜି ହେଇଥିଲା ଫଳ କୋଉଠୁ ହେଲା? ଗଛରୁ ହେଲା ଗଛ କେମିତି ହେଲା? ମଞ୍ଜିରୁ ହେଲା। ମଞ୍ଜି କୋଉଠୁ ହେଲା? ହେ ପ୍ରଭୁ କଣ ଏମିତି ହଉଛୁ? ମା ଏଇଟା ମୋର ଲାଷ୍ଟ ପ୍ରଶ୍ନ। ବେକାର ପ୍ରଶ୍ନ ପଚାରିବୁନି ଭଲ ପ୍ରଶ୍ନ ପଚାରିବୁ ଯଦି ପଚାର ମୁଁ ଉତ୍ତର ଦେଇକି ଶୋଇବି। ହଁ ହଁ ଭଲ ପ୍ରଶ୍ନ ପଚାରୁଛି। ପଚାର। ପିକେ ମୁଭିରେ ଜଗୁ ହିନ୍ଦୁ ଥିଲା ଆଉ ଅଫରାଜ ମୁସଲମାନ ଥିଲା ସେମାନେ ଚର୍ଚ୍ଚରୁ କଣ ପାଇଁ ବାହା ହେଇତେ ଗଲେ? ହେ ପ୍ରଭୁ କଣ କହିମି?